ଗ୍ରାହକ ଏବଂ ଦୋକାନଦାର ମଧ୍ୟରେ କଥାବାର୍ତ୍ତା Conversation-9 ଗ୍ରାହକ କ୍ଷମା କରିବେ ମୁଁ ଏକ ସାବୁନ କିଣିବାକୁ ଚାହୁଁଛି ଏକ୍ସକ୍ୟୁଜ୍ ମି ଆଇ ୱାଣ୍ଟ ଟୁ ବାଏ ସପ୍ ଦୋକାନଦାର ହଁ ନିଶ୍ଚିତ ସାର୍ ଆପଣ କେଉଁ ସାବୁନ କିଣିବାକୁ ଚାହୁଁଛନ୍ତି ଶପକିପର ୟା ସିଓର ସାର୍ ହ୍ୱିଚ୍ ସପ୍ ଡୁ ୟୁ ୱାଣ୍ଟ ଟୁ ବାଏ ଗ୍ରାହକ ମୁଁ ଏକ ଲକ୍ସ ସାବୁନ କିଣିବାକୁ ଚାହୁଁଛି I want to buy a Lux soap ଦୋକାନଦାର ଦୁଇ ପ୍ରକାର ଲକ୍ସ ସାବୁନ ଅଛି ଆପଣ କେଉଁଠି ନେବେ ଗୋଟିଏ ଛୋଟ ନା ବଡ଼ There are two types of Lux soap which one will you take a big one or small one ଗ୍ରାହକ ମୁଁ ଏକ ବଡ଼ ନେବି କୌଣସି ଅଫର୍ ଅଛି କି Yes sir if you buy 3 soaps you will get 1 soap free ଗ୍ରାହକ ଓ ଏହାର ଅର୍ଥ ଏହା 3ରେ 1 ଅଟେ ମୋତେ ଏହାକୁ କିଣିବାକୁ ଦିଅ କଷ୍ଟମର ଓ ଇଟ୍ ମିନ୍ସ ଇଟ୍ ଇଜ୍ 3 in 1 ଲେଟ୍ ମି ବାଇ ଦିସ୍ ଦୋକାନଦାର ଠିକ୍ ଅଛି ଏଠାରେ ଅଛି ଶପକିପର ଓକେ ହିୟର ଇଟ୍ ଇଜ୍ ଗ୍ରାହକ ଏହା କେତେ କଷ୍ଟମର ହାଉ ମଚ୍ ଇଜ୍ ଇଟ୍ ଦୋକାନଦାର ଏହା ମାତ୍ର 90 ଟଙ୍କା ଶପକିପର ଇଟ୍ସ ଓନ୍ଲି 90 rupees ଗ୍ରାହକ ମୁଁ ନଗଦ ଦେବି ନା ଫୋନ୍ ପେ ମାଧ୍ୟମରେ କଷ୍ଟମର Shall I pay the cash or through phone pay ଦୋକାନଦାର ଏହା ଆପଣଙ୍କ ଉପରେ ନିର୍ଭର କରେ ଶପକିପର ଇଟ୍ ଇଜ୍ ଅପ୍ ଟୁ ୟୁ ସାର୍ ଗ୍ରାହକ ଠିକ୍ ଅଛି ମୋତେ ଫୋନ୍ ପେ ମାଧ୍ୟମରେ ଦେବାକୁ ଦିଅ ତୁମର ସ୍କାନର କେଉଁଠାରେ ଅଛି Customer, okay, let me pay through phone pay. Where is your scanner? Dukandar, एठारे अछि shopkeeper. Here it is.